ଅସୁବିଧା ବୋଲି କାଁ ଏଟା ଏନ୍ତା ସେ ରାସ୍ତା ନାଇଁ ନା କେନ୍ କାମ କରି କାଇମୁ ବୋଲି କର କାମ ନାଇଁ ମିଳୁଛେ ନା ପଇସା ପତର ବି ଅଭାବ ହେଉଛେ ଏନ୍ତା ରାସ୍ତାଘାଟ ବି କେବେ ସରକାର ନାଇଁ ଦେବାର ନା ନେତା ମନ୍ତ୍ରୀକେ ଦେଖିଛ ନାଇଁ ନେତା କି ମନ୍ତ୍ରୀ ବୋଲି ଆଇଲେ ସୁନା ଦେଖିବୁ ଆର ସେ ରାସ୍ତାଘାଟ ହେଲେ ଦେଖେଇ ଦେଲେ ସୁନା କାମ କବାର ହେଲେ କରିପାରବୁ କି କରି କାଇଁ ମାଡ଼ଦର କରି ପୁନି ନାଇଁ ନାଇଁ ପଢୁଛ ବୋଲି କର କହି ପାରବେ ପଢେବା ଲୋକ ଥିଲେ ତ ପଢେବା ଲୋକ କାହିଁ ଗଲେ ସବୁ ମାଷ୍ଟର ନାଇଁ ତୋର ପଢେବା ସେ ଅଙ୍ଗନବାଡ଼ି ବି ନାଇଁ ଇ ସମସ୍ୟା କେତେ ଦିନ ତକ ଏନ୍ତା ଲାଗିକରି ରହିଯା ତମେ କେତେ ଯେନ୍ ଡଙ୍ଗର ଡେଗି କରି ଯାଏସ ସାମାନ ଧରିକରି ଆସ ଇ ତମର ଗାଁରେ ଅଙ୍ଗନବାଡ଼ି କାଁ ହେଲା କେବେ ପଚାରିଛ ନେତା ମନ୍ତ୍ରୀ ଆଇଲେ ସରପଞ୍ଚ କେ ଦେଖିଛ କେ ତୁମର ଗାଁର ସରପଞ୍ଚ କେ ଦେଖିଛ ନାଇଁ ସରପଞ୍ଚ କେ ବି ନାଇଁ ଦେଖବାର ଆରୁ କାକେ ବି ନାଇଁ ଦେଖବାର ଆଇଲେ ସୁନା ଆମେ ଦେଖୁ ଭୋଟ ଭୋଟ ଦେସ ଭୋଟ ତ ଦେସୁନି ଯଦି ଭୋଟ ଦେସ ନାଇଁ ଦେଖ କେନ୍ତା ସେ ଭୋଟ ମାଗବା ଲାଗି ଆର ଲୋକ ବାକ ପଚେ ନାଇଁ ନା ଭୋଟ ମାଗି ଆଲା ବେଲେ କେନ୍ତା କରସନ ଭୋଟ ଦି ଆସ ବୋଲି କର ଭୋଟ ମାଗବା ବେଲେ ଯେ ଲୋଭ ହେଇ ଆସନ ଆରୁ ଭୋଟ ମାଗି ପାରଲେ କେନ ପଚାର ନାଇଁ କରେନ ଜୁହାର ମୁଡିଆ କରସନ ହଏ ବୋଟ ପାଇବା ଲାଗି ଆରୁ ଜୁହାର ବିହାର ମା ବୁଆ ଭଉଣୀ ଦଦା ସବୁ କହିସି ଆରୁ ବୋଟ ମାଗି ପାରିଲେ କେନ୍ ନାଇଁ ଆସେ ନାଇଁ ଗାଁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।